ଗାଁରେ ଚାଷୀଙ୍କ ନାଁରେ ଭାରତ ସରକାର ଓଡ଼ିଶା ସରକାର ଲୁଟ୍ କରୁଛନ୍ତି ଲୁଟ୍ କରୁଛନ୍ତି। ଏ ଚାଷୀକି ସାହାଯ୍ୟ ଦେଲେ କାଳିଆ ଯୋଜନା ରିଚ୍ ଗାଈ କାହାକୁ ଦେଇଛନ୍ତି? ବିଜେଡି ବାଲା ତାଙ୍କ ୱାର୍କରକୁ ଦେଇଛନ୍ତି, ତାଙ୍କ ସହଯୋଗୀ ଦେଇଛନ୍ତି, ଜନସାଧାରଣ ପାଇନାହାନ୍ତି। ଇଏ ସେମିତି କିଷାନ କାର୍ଡ ଜରିଆରେ 2000 ଦେବେ ତାଙ୍କରି ଲୋକଙ୍କୁ। ଓଡ଼ିଶା ସରକାର ପାଇଁ ଲିଷ୍ଟ ନାହିଁ, ଚାଷୀ କେତେ ଅଛନ୍ତି, କେତେ ଭାଗ ଚାଷୀ ଅଛନ୍ତି, କେତେ ଟୋଟାଲ ଚାଷୀ ଅଛନ୍ତି, କେଉଁମାନେ ଗରିବ ଚାଷୀ ଅଛନ୍ତି, ଲିଷ୍ଟ ନାହିଁ। ଚାଷୀଙ୍କ ନାଁରେ ଲୁଟ୍ କରାଯାଉଛି ଭାରତ ସରକାର, ମୋଦି ସରକାର, ନବୀନ ସରକାର। ସେ କାଳିଆ ଯୋଜନାରେ ଖାଇଗଲେ, କାଳିଆ ଯୋଜନା ତ 10000 ଦେବେ, 4000 ଦିଆଯାଉଛି, ହଁ 6000 କମିଗଲାଣି। ଇଲେକ୍ସନ ପାଖ ହେଲେ ଫେର 6000 ଦେଇଦେବେ। ଇଲେକ୍ସନ ସରିଗଲା ବିଲକୁଲ ଯେମିତି ବିଜୁ ବାହିନୀ ଭୋଟ ବଳେ ଥିଲେ କୁଆଡେ ଗଲେ? ସେ ପଇସା ଗଲା କୁଆଡେ? ସେ ବାହିନୀ ଗଲେ କୁଆଡେ? କଣ ଓଡ଼ିଶାରେ କରିଛନ୍ତି? କେବଳ ନିର୍ବାଚନର କାର୍ଯ୍ୟକ୍ରମ ଇଏ, ଏହାର ଜବାବ 2024 ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କରିବେ।